ଖୁସି ଖବର କି ଟୀକା ପ୍ରସ୍ତୁତ କ୍ଷେତ୍ରରେ ଆଇସିଏମ୍ଆର୍ କିଛି ସଫଳତା ମିଳିଛି। ଯେମିତିକି ଗତ ଭିଡ଼ିଓରେ ଆମେ ପ୍ଲାଜମା ଥେରାପି ବିଷୟରେ କହିଥିଲୁ। ତ ଏହି ପ୍ଲାଜମା ଥେରାପିକୁ ଆଇସିଏମ୍ଆର୍ ମନୁଷ୍ୟମାନଙ୍କ ଉପରେ ପ୍ରୟୋଗ କରିବାକୁ ଅନୁମତି ଦେଇଥିଲା ଓ ଏହା ସଫଳ ମଧ୍ୟ ହୋଇଛି। ଆଶା କରାଯାଉଛି କି ସମସ୍ତ ରୋଗୀଙ୍କ ଉପରେ ଏହା ସଠିକ୍ କାମ କରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ଏବେ ଆପଣ ଭାବୁଥିବେ କି ଯଦି ଏହି ପ୍ରୟୋଗ ସଫଳ ହୋଇଛି, ତାହେଲେ ସମସ୍ତଙ୍କ ଉପରେ ପ୍ରୟୋଗ କରାଯାଉନାହିଁ କାହିଁକି? ଏହାର କାରଣ, ଏହା ଏକ ଜଟିଳ ପ୍ରକ୍ରିୟା। କାରଣ ଏହି ପ୍ରକ୍ରିୟାରେ ଭଲ ହୋଇଥିବା ରୋଗୀଙ୍କ ଦେହରୁ ରକ୍ତ ବାହାର କରାଯାଏ ଓ ସେଥିରୁ ପ୍ଲାଜମା ସେରମ୍ ବା ରକ୍ତରେ ଥିବା ହଳଦିଆ ରଙ୍ଗର ରୋଗ ପ୍ରତିଶୋଧକ ଶକ୍ତିକୁ ଅଲଗା କରାଯାଏ ଓ ସଂକ୍ରମିତ ହୋଇଥିବା ବ୍ୟକ୍ତି ଦେହରେ ପ୍ରବେଶ କରାଯାଏ ଓ ତାହା ରୋଗୀ ଭଲ ହେବାର 2 ସପ୍ତାହ ପରେ ପ୍ଲାଜମା ସେରମ୍ ନିଆଯାଏ ଓ ଭଲ ହୋଇଥିବା ବ୍ୟକ୍ତି ଓ ସଂକ୍ରମିତ ବ୍ୟକ୍ତିର ଡାକ୍ତରୀ ପରୀକ୍ଷା ମିଶୁଥିବା ଦରକାର। ଦ୍ୱିତୀୟ ଖୁସି ଖବରଟି ହେଲା କି ଦିଲ୍ଲୀ ଆଇଆଇଟିର ବିଶେଷଜ୍ଞମାନେ ଏକ କରୋନା ପରୀକ୍ଷଣ ପଦ୍ଧତି ବାହାର କରିଛନ୍ତି, ଯାହାର ବଜାର ମୂଲ୍ୟ ଆକଳନ କରାଯାଉଛି କି ପ୍ରାୟ 300 ଟଙ୍କା ଭିତରେ ରହିବ, ଯେଉଁ ପରୀକ୍ଷଣରେ ଆମେ ଆଗରୁ ପ୍ରାୟ 3ରୁ 4500 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରୁଥିଲେ। ଶେଷରେ ସବୁଠୁ ବଡ଼ ଖବର ହେଲା କି ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରସ୍ତୁତ କରିଥିବା କୋରୋନା ଟୀକାକୁ ପ୍ରାୟ 800 ସ୍ୱେଚ୍ଛାସେବୀଙ୍କ ଉପରେ ପ୍ରୟୋଗ କରାଯାଇଛି। ଯଦି ଏହାର ପରୀକ୍ଷଣ ସଫଳ ହୁଏ, ତାହେଲେ ଏହା ଏକ ବିଶ୍ୱ ପାଇଁ ବରଦାନ ସାବ୍ୟସ୍ତ ହେବ। ଜୟ ହିନ୍ଦ, ଜୟ ଭାରତ। ऐ वतन, वतन।